ଆଉ ତିନି ଦିନ ପରେ ଦୁର୍ଗା ପୂଜା ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ କାରିଗରମାନେ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଥିବା ବେଳେ ପ୍ରସ୍ତୁତି ଚାଲିଛି। ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ସେପଟେ କିନ୍ତୁ ଏଯାଏଁ ମୂର୍ତ୍ତି ଉଚ୍ଚତା ବିବାଦ ତ୍ରୁଟି ନଥିବା ବେଳେ ବଡ଼ ମୂର୍ତ୍ତି ପ୍ରସ୍ତୁତ କରିଥିବା କିଛି ପୂଜା ମଣ୍ଡପ ଏବେ ବି ଦ୍ୱନ୍ଦ୍ୱରେ ରହି ମୂର୍ତ୍ତିରେ ରଙ୍ଗ ଦେଇପାରୁନାହାନ୍ତି। ଆଜି ମୂର୍ତ୍ତି ଉଚ୍ଚତା ମାମଲାର ରାୟ ଶୁଣାଇବେ ହାଇକୋର୍ଟ। ତେବେ ଗତ 16 ତାରିଖରେ ଶୁଣାଣି ସମୟରେ ଆବେଦନକାରୀମାନେ ନିଜର ଜବାବ ଦାଖଲ କରିଥିବା ବେଳେ ବଡ଼ ମୂର୍ତ୍ତି ଉଚ୍ଚତା ବାବଦରେ ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ 4 ଫୁଟରୁ ଅଧିକ ଥିବା 9ଟି ପୂଜା ମଣ୍ଡପର ମୂର୍ତ୍ତିର ଆକାର ସ୍ଥିତି ସମ୍ପର୍କ ତଥ୍ୟ ଦାଖଲ ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।